ଯେଉଁମାନେ ଲୋକଙ୍କ ରାଜସ୍ୱରେ ଲୋକଙ୍କ ପାଖରୁ ଟିକସ ଆଦାୟ ହେଉଥିବା ଟଙ୍କାରେ ଦରମା ପାଉଛନ୍ତି, ନିହାତି ଭାବରେ ସେମାନେ କିଭଳି ଭାବରେ ଲୋକଙ୍କ ସେବା କରିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ଲୋକଙ୍କୁ ଠିକ୍ ସମୟରେ ସେବା ଯୋଗାଇ ଦେବେ, ଏ ହେଉଛି ତାଙ୍କର କାମ। ଏବଂ ଯେତେବେଳେ ଜିଲ୍ଲାପାଳ ଆସୁଛନ୍ତି ବନ୍ୟା ପରିସ୍ଥିତି ଦେଖିବା ପାଇଁ ଆସୁଛନ୍ତି ଏବଂ ପୂର୍ବରୁ ସେ ଥଇଥାନ କରିବା କଥା, ପୂର୍ବରୁ ସେ ବ୍ୟବସ୍ଥା କରିବା କଥା, ସେ କଥା ତ ହେଲାନି। ଯେତେବେଳେ ସମସ୍ୟା ସୃଷ୍ଟି ହେଲା, ଯେତେବେଳେ ସମସ୍ୟା ଦେଖାଗଲା, ସେତେବେଳେ ଫିଲ୍ଡ ଭେରିଫିକେସନ୍ ପାଇଁ ଆସୁଛନ୍ତି ଏବଂ ତାପରେ ଫିଲ୍ଡ ଭିଜିଟ୍ କରିବା ପରେ ଗାଁ ଲୋକେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଗ୍ରାମବାସିନ୍ଦା ଯେତେବେଳେ ନିଜ ସମସ୍ୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ଲୋକଙ୍କୁ ଦୁର୍ବ୍ୟବହାର କରିବା ନିହାତି ଭାବରେ ନିନ୍ଦାଜନକ ଘଟଣା। ଏଥିପାଇଁ ତାଙ୍କ ଉପରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କାହିଁକିନା ବିଭିନ୍ନ ସମୟରେ ଜିଲ୍ଲାପାଳମାନେ କିଭଳି ଭାବରେ ମନମୁଖୀ କାର୍ଯ୍ୟ କରନ୍ତି ତାର ଚିତ୍ର ମଧ୍ୟ ଆମେ ସମସ୍ତେ ଦେଖିଛନ୍ତି। ଆଜ୍ଞା, ଜିଲ୍ଲାପାଳ ଆସିଥିଲେ କାଲି, କ'ଣ ଦୁର୍ବ୍ୟବହାର କଲେ? ସେ ତ ଆମକୁ କହିଲେ କ'ଣ ଓକାତ କେତେ ଉକାତ କହିଲା ମାନେ ଆମେ ଗରିବ ପୁରା ଯେଉଁ ପଲାବାରିକି ଆମେ ରହିଛୁ, ଗ୍ରାମବାସୀ ଗାଁରେ ରହିଛୁ, ଆମେ ତାଙ୍କୁ କଲେକ୍ଟର ଆମର ଜଗତସିଂହପୁର କଲେକ୍ଟର ଆସିଲେ ଆମେ ତାଙ୍କୁ ଶାନ୍ତି ଶୃଙ୍ଖଳାରେ ଆମର ଲକ୍ଷ୍ମୀ ପୂଜାକୁ ଆସିଥିଲେ ଆମେ ତାଙ୍କୁ ସମ୍ମାନ ଦେଉ, ସମ୍ମାନ ଦେବୁ। ଆମର ଏଇଠି ଯେକୌଣସି ଆମ ଗ୍ରାମକୁ ଆସିଲେ ଶିରସ୍ତା ଗ୍ରାମମାନେ ଏତେ ଖରାପ ଲୋକ ନାହାନ୍ତି, ଆଉ ଆମେ ତାଙ୍କୁ ସମ୍ମାନ ଦେଉ। ସମ୍ମାନ ଦେବା ସହିତ ସେ ଆମକୁ କହିଲେ କ'ଣ ତୁମର ଓକାତ କେତେ, ଆମେ ଓକାତ କଥା କହିଲା ବେଳକୁ ଆମର ଝିଅ କ'ଣ ହେଇଯାଉଛି, କଲେକ୍ଟର କହୁଛନ୍ତି, ଆମେ କ'ଣ କରିବୁ, ଆଉ ଆମର କିଛି ଉପାୟ ନାହିଁ। ତାପରେ ଏମିତି ବାରମ୍ବାର ଆମକୁ ସେ ଏମିତି ସବୁ ଠକି ଚାଲିଛନ୍ତି, ଯେଉଁ ରିଲିଫ ଫିଲିପ ଆଉଛି, ଆଉ ଯେଉଁ ପାଲ ଆଉଛି ଆମ ପଞ୍ଚାୟତ ଲେବୁଲରେ ଯେଉଁ ପାଲ ପାଲ ଆଉଛି, ସେ ତାଙ୍କର ସବୁ ଅଲଗା ହେଡ଼ରେ ସେ ସବୁ ଦେଇଯାଉଛନ୍ତି, ଆମେ ଗୋଟେ ପାଲ ପାଇପାରୁନୁ ନା ରିଲିଫ ପାଇପାରୁନୁ। ଏମିତି ସେ ଆମକୁ ଇଏ ଶିରସ୍ତା ସାମନ୍ତରାପୁର ଗ୍ରାମ ପଞ୍ଚାୟତର ଶିରସ୍ତା ଗ୍ରାମ କିଛି ଗୋଟେ ଉନ୍ନତି ହେଇପାରୁନି। ଆମର ଗୋଟେ ଆମର ଏଠି ଶିରସ୍ତାର ଆମର ଯେଉଁ ଆମର ହେଇଛି ଆମର ଯେଉଁ ଶ୍ମଶାନ ସିଏ ଗୋଟାଏ ଘର ହେଇପାରୁନି, ସମସ୍ତେ ସବୁଆଡ଼େ ପଞ୍ଚାୟତ ସାରା ଘର ହେଇସାରିଲାଣି, ଆମର ଗୋଟାଏ ଘର ହେଇପାରୁନି। ଆମର କଲେକ୍ଟର କ'ଣ କରୁଛନ୍ତି କ'ଣ, ଆଉ ଏତେ ସବୁ ସମସ୍ୟା ଅଛି, ଆପଣ ଅସୁବିଧା ଜଣେଇଲେ ସେ କାହିଁକି ରାଗିଗଲେ? ରାଗିଗଲେ କ'ଣ, ଆମେ ତ କଲେକ୍ଟରଙ୍କୁ କିଛି କହିପାରିବୁନୁ, ଆମେ ତ ଗରିବ ଗୁଡ଼ା ପଡ଼ି ରହିଛି ପଲା ମାରିକି, ଆମେ ତ କିଛି କହିପାରିବୁନୁ, ଆମେ କ'ଣ କହିବୁ କଲେକ୍ଟରଙ୍କୁ? ସିଏ ତ ଅଲ୍ ଏନ୍ ଅଲ୍ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଲ୍ ଏନ୍ ଅଲ୍, ଆମେ ତାଙ୍କୁ କହିବୁ କ'ଣ? ତାଙ୍କର ଗୋଟେ ତାଙ୍କର ସେମିତି ସ୍ୱାଭିମାନ ଥିବ, ଲୋକଙ୍କ ପ୍ରତି ଥିବ ଦୟା ଥିବ, ତାହେଲେ ଲୋକଙ୍କୁ ବୁଝେଇକି କହିବା କଥା। ସିଏ କହିବେ ମାନେ ତମର ଓକାତ କେତେ, ତମର କ୍ୱାଲିଫିକେସନ କେତେ? ହଁ, ବଡ଼ବାବୁଙ୍କୁ ଦେଖି ଆମେ ଟିକେ କହିପାରୁନୁ, କାହିଁକି ଆମେ ସେ ସଂସ୍କାରରେ ଆମେ ବଢ଼ିଲୁ, ସେ ସଂସ୍କାରରେ ଆମେ ବଢ଼ିନୁ, ଆମେ କହୁଛୁ ସଦା କେମିତି ଶାନ୍ତି ଶୃଙ୍ଖଳାରେ ଆମର ପାରାଦ୍ୱୀପ ନିର୍ବାଚନର କେମିତି ଶାନ୍ତି ଶୃଙ୍ଖଳାରେ ଆପଣମାନେ ଦେଖନ୍ତୁ। ଆମର କହିବା କଥା କ'ଣ, ଦଳ ଟିକେ ସଫା କରନ୍ତୁ, ଦଳ ଆମର କିଛି ଦରକାର ନାହିଁ, କେମିତି ସେ ଦଳ ନିଷ୍କାସନ ହେବ ଆମର ଏତିକି ଦରକାର, ଆମର ଟଙ୍କା ପଇସା କିଛି ଦରକାର ନାହିଁ, ଆମର ଦଳ କେମିତି ନିଷ୍କାସନ ହେବ? କ'ଣ କଥା ହେଉଛି, ଗୋଟେ ଚନ୍ଦନ ଜଣେ ଆରିଛି, ଚନ୍ଦନଟା ଗୋଟେ କ'ଣ, ଗୋଟେ ଆମର ହିନ୍ଦୁର ଧର୍ମ ହେଉଛି ଚନ୍ଦନ, ସିଏ ଚନ୍ଦନଟାକୁ ଚିହ୍ନି ପାରିଲେନି, ସେ କ'ଣ ତାଙ୍କର ଉଦ୍ଦେଶ୍ୟ, ସେ କେଉଁ ଜାତି କ'ଣ ତାଙ୍କର ଗୋଟେ ଅଛି, ସେଥିପାଇଁ ବି ଆମେମାନେ ବହୁତ ଦୁଃଖ। କିନ୍ତୁ ସିଏ କହୁଛି ମୁଁ ବଳିଆ ମାନେ ଶିଷ୍ୟ ଚନ୍ଦନ ମାରିଛି, ସିଏ କହୁଛି କେଉଁ ଶିଷ୍ୟ କେଉଁ ଅଳିଆ ହେବା, ହଁ ଗୋଟେ କେତେବେଳେ ଏଇଟା ଗୋଟେ ଏତେ ଗୋଟେ ଦୁଃଖ, ତାମାନେ ଏ ଗୋଟେ ଚନ୍ଦନକୁ ବି ସେ ଗୋଟେ ଇଏ ଘୃଣା କରୁଛନ୍ତି, ତାହେଲେ ଚନ୍ଦନ ଗୋଟା କ'ଣ ସେ ତାକୁ ଜାଣିନାହାନ୍ତି। ତାହେଲେ ସେଭଳି କଲେକ୍ଟର ଆମ ଜିଲ୍ଲାରେ ଯଦି ରହିବେ, ଯାହା ଜିଲ୍ଲାର ଉନ୍ନତି ହେବ ଆଉ କ'ଣ, ଏହା ହେଉଛି କଥା। ଆମର ବର୍ତ୍ତମାନ ସମସ୍ୟାଟା ଆଗରୁ ଭାବିବା କଥା ନା ଏବେ ବନ୍ୟା ସମୟରେ ଆସିକି ଘଟଣାସ୍ଥଳକୁ ଭାବିବା କଥା? ଆଜ୍ଞା, ଆର୍ଗସ୍ ନ୍ୟୁଜ୍କୁ ପ୍ରଥମତଃ ମୁଁ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ଆମ ଗାଁକୁ ଆସି ବାରମ୍ବାର ଆସି ଏ ନ୍ୟୁଜ୍କୁ ଆପଣ ଆଗକୁ ନେଇ ଯାଉଛନ୍ତି। ଆମର ମୁଖ୍ୟ ସମସ୍ୟା ହେଉଛି ଦଳ ସଫା ହେବା ଦରକାର, 3 ବର୍ଷ 4 ବର୍ଷ MLA ଆସିଛନ୍ତି, କେନ୍ଦ୍ରାପଡ଼ାର MLA ମଧ୍ୟ ଆସିଛନ୍ତି, କଲେକ୍ଟର ଇଜ୍ ନଟ୍ ଆମର ଓନ୍ଲି ୱାନ୍ ଇସ୍ୟୁ, ଏଥିପାଇଁ ସମସ୍ତେ ଦାୟୀ, କଲେକ୍ଟର ତାର ଭୁଲ କରିଛନ୍ତି, ଆମେ ଗ୍ରାମବାସୀ ସମସ୍ତେ ଜାଣିସାରିଲୁଣୁ, ସେ ଭୁଲ ପାଇଁ ସେ ଦଣ୍ଡ ପାଇବା ଉଚିତ, କିନ୍ତୁ କୌଣସି ପ୍ରକାର କାଲି ହଉ ବା ଗୋଟିଏ ଦିନ ଭିତରେ ସେ ଦଳ ସଫା ହେବା ଦରକାର। ଆମ ଗ୍ରାମବାସୀଙ୍କର ଅନୁରୋଧ ହେଉଛି ଗୋଟିଏ, ଦଳ ସଫା କରନ୍ତୁ, କଲେକ୍ଟରଙ୍କ ମାଧ୍ୟମରେ ହଉ ବା MLA ବାପିଆଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଯଥାଶୀଘ୍ର କାଲି କେମିତି ଆରେଞ୍ଜମେଣ୍ଟ କରିକି ଆପଣ ଦଳ ସଫା କରନ୍ତୁ, ଚାଷୀର ସମସ୍ୟାକୁ ପରମାନେଣ୍ଟ ସମସ୍ୟାକୁ ବୁଝନ୍ତୁ। ଆପଣ କଲେକ୍ଟରଙ୍କୁ କ'ଣ ପନିଶ ଦେବେ ସେଇଟା ଓକେ, ଆମେ ତାତେ ସହମତି ଅଛୁ, ପନିଶ କରନ୍ତୁ ତାଙ୍କୁ, ତାଙ୍କ ବ୍ୟବହାର ଠିକ୍ ନାହିଁ। କିନ୍ତୁ ଏ କଥା ଆପଣ ଭାବୁନାହାନ୍ତି କି, ଯେତେବେଳେ ବର୍ଷା ପୂର୍ବରୁ ବନ୍ୟା ପୂର୍ବରୁ ଯେତେବେଳେ ପ୍ରସ୍ତୁତ କରାଯିବା କଥା ସେତେବେଳେ କରାଗଲାନି, ଲୋକ ଦେଖାଣିଆ ଭାବେ ଫିଲ୍ଡ ଭିଜିଟ୍ ପାଇଁ ଆସିଲେ, ତାପରେ ଦୁର୍ବ୍ୟବହାର ହେଲେ, ଏଇ ଗୋଟିଏ ସାଙ୍ଘାତିକ କଥା। ଆଜ୍ଞା, ଏଇଟା ତ ନିଶ୍ଚିନ୍ତ, କଲେକ୍ଟର ମହୋଦୟ ଆମ ଗାଁକୁ ବର୍ଷେ ପୂର୍ବରୁ ଆସିଥିଲେ, ଇଏ ପ୍ରସ୍ତାବ ମଧ୍ୟ ଗ୍ରାମବାସୀ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟର ବଶତଃ
ସେ ଗୋଟିଏ ବର୍ଷ ଭିଜିଟ୍ରେ କେବଳ ଓନ୍ଲି ଏ ପ୍ଲଟ୍କୁ ଆସିନାହାନ୍ତି, ସେ ତାଙ୍କର ଟୁରିଷ୍ଟର ଟୋଟାଲ୍ ଟୁର୍ କରିବା ପାଇଁ ଆସିଥିଲେ, ରିପୋର୍ଟିଂ କରିବା ପାଇଁ ଆସିଥିଲେ ଯେ କେଉଁ କେଉଁ ଜାଗା ସବୁ କ୍ଷତିପୂରଣ ହେଉଛି ତାକୁ ରିପୋର୍ଟ କରିବା ପାଇଁ, ଏଇଟା ଏଇଟା ଗୋଟିଏ ମ୍ୟାଟର୍ରୁ ଆସିନାହାନ୍ତି। କିନ୍ତୁ ଗୋଟିଏ ବର୍ଷ ବିତିଗଲା, ଏମ୍ଏଲ୍ଏ ଆସିଲେ, ଏମ୍ପି ଆସିଲେ, ବହୁତ ଆଡ଼ୁ କଥା ଯାଇଛି, କିନ୍ତୁ ଦୁର୍ଭାଗ୍ୟର କଥା ଆମ ଚାଷୀ ଆଜି କାନ୍ଦୁଛି, ତିନି ବର୍ଷ ଆଗରୁ କାନ୍ଦୁଥିଲେ, ଆଜି ବି କାନ୍ଦୁଛନ୍ତି, ଆମ ଦଳ ସଫା ହେଇପାରୁନି। ଏଇଟା ଗୋଟେ ପଲିଟିକାଲ୍ ମ୍ୟାଟର୍ରୁ ଯାଆନ୍ତୁନି, ଏଇଟା ଆମର ସ୍ଥାୟୀ ନିବାରଣ ଦରକାର, ଯେ ଦଳ ସଫା ହେବା ଦରକାର। କୌଣସି ପ୍ରକାର ଇଏ ହେଉଛି ସିଧାସଳଖ ପ୍ରଶ୍ନ, ଯେତେବେଳେ ବର୍ଷ ଆରମ୍ଭରୁ ଲୋକେ ଦାବି ଜଣେଇଲେ, ଯେତେବେଳେ ବର୍ଷ ଆରମ୍ଭରୁ ଲୋକେ ନିଜର ସମସ୍ୟା ଜଣେଇଲେ, ସେତେବେଳେ ସମସ୍ୟା ସମାଧାନ ହେବା ଦୂରର କଥା, ପୁଣି ଥରେ ଲୋକ ଦେଖାଣିଆ ଭାବେ ସାଧାରଣ ଲୋକଙ୍କ ଗହଳିକୁ ଆସି ସରକାର କରୁଛନ୍ତି ବୋଲି, କଲେକ୍ଟର ଦେଖୁଛନ୍ତି ବୋଲି, କଲେକ୍ଟର ଜାଣୁଛନ୍ତି ବୋଲି ଦେଖେଇବା ନାଁରେ ଯେତେବେଳେ ଲୋକଙ୍କୁ ଦୁର୍ବ୍ୟବହାର କରାଗଲା, ଲୋକେ ସେତେବେଳେ ପ୍ରଶ୍ନ ଉଠାଉଛନ୍ତି ଯେ ଅତି କମ୍ରେ ସେମାନଙ୍କ ସ୍ଥାୟୀ ସମସ୍ୟାର ସମାଧାନ କରିବା ସହ ନିଶ୍ଚିନ୍ତ ଭାବରେ ସନ୍ତୋଷ, ଯଦି ଦେଖିବା ଗତ ବର୍ଷ ମଧ୍ୟ କଲେକ୍ଟର ଆସିଥିଲେ, ଏ ବର୍ଷ ମଧ୍ୟ ଆସିଛନ୍ତି, ବାରମ୍ବାର କୁହାଯାଉଛି ଯେ ଅନ୍ତେଇ ନଦୀରୁ ଦଳ ସଫା ହେବ, କାରଣ ଚାଷ ଜମି ଗୁଡ଼ିକ ଦଳ ରହିବା ଫଳରେ ଚାଷ ଜମିରେ ପାଣି ଜମି ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ଦଳ ସଫା ହେଇପାରିଲାନି। ଗତକାଲି ଯାହା ଅଭିଯୋଗ ଥିଲା ଯେ କଲେକ୍ଟର ଆସିଲେ, ପଇଡ଼ ପାଣି ପିଇଲେ, କିନ୍ତୁ ଫିଲ୍ଡ ଉପରକୁ ଗଲେନି, ଲୋକଙ୍କୁ ଗାଳିଗୁଲଜ କଲେ ଏବଂ ଚନ୍ଦନ ପୋଛିବା କଥା କହିଲେ, ଏବଂ ଜଣକ କଲର ମଧ୍ୟ ଟାଣିଲେ ଏବଂ ନିଜ ଜାଗାକୁ ପୁଣି ପୁନର୍ବାର ଫେରିଗଲେ। କ'ଣ ଦାବି ରହୁଛି ଲୋକମାନଙ୍କର ନିର୍ଦ୍ଦିଷ୍ଟ ଭାବରେ? ଦେଖନ୍ତୁ, ସାଧାରଣ ଲୋକଙ୍କର ସମସ୍ୟା ରହୁଛି ଯେ ବିଶେଷ କରି ଯେଉଁ ଦାବି ସେମାନେ ରଖୁଛନ୍ତି ଯେ ଦଳ ସଫା କରାଯିବା, ଆଉ କାହିଁକିନା ଚାଷୀ ସମସ୍ୟା ଚାଷ କଥା ଯେତେବେଳେ ଆସେ, ସାଧାରଣ ଲୋକମାନେ କିଭଳି ଭାବରେ ତତ୍ପରତା ପ୍ରକାଶ କରନ୍ତି, ଅତି କମ୍ରେ ସେମାନଙ୍କର ଜୀବନ ଜୀବିକା ରହିଯାଉ, ତ ଏହି ପ୍ରଶ୍ନ ଯେତେବେଳେ ଲୋକମାନେ ପଚାରୁଛନ୍ତି ଏବଂ ଏକଥା ଯେତେବେଳେ ଜିଲ୍ଲାପାଳଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସେତେବେଳେ ଜିଲ୍ଲାପାଳ ଉତ୍କ୍ଷିପ୍ତ ହୋଇଯାଉଛନ୍ତି, ତାପରେ ଲୋକଙ୍କ କଲର ଟାଣିବା ସହିତ ମୁଣ୍ଡରୁ ଚନ୍ଦନ ଟିପା ଲିଭିବା ପାଇଁ କହୁଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ, ନିହାତି ଭାବରେ ଜିଲ୍ଲାପାଳଙ୍କର ବ୍ୟବହାର ଖରାପ ଅଛି, କିନ୍ତୁ ତାପରେ ବି ଲୋକେ ଏକଥା ପ୍ରଶ୍ନ ପଚାରୁଛନ୍ତି, ସମସ୍ୟା ଆଜି ଯାଏ କାହିଁକି ସମାଧାନ ହୋଇନଥିଲା, କାହିଁକି ଯେତେବେଳେ ଘର ବୁଡ଼ି ପାଣି ଆଣ୍ଠି ହେଲା, ସେତେବେଳେ ଆଗରୁ କାହିଁକି ଜିଲ୍ଲା ପ୍ରତିନିଧି ଯିଏ ଥିଲେ ବା ଜିଲ୍ଲାପାଳ ଥିଲେ କାହିଁକି ସଜାଗ ରହିଲେନି? ଯେତେବେଳେ ଲେଡ଼ିଗୁଡ଼ କହୁଣିକି ବୋହିଯାଉଛି ସେତେବେଳେ ହିଁ ସାମ୍ନାକୁ ଆସୁଛନ୍ତି, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।